ଚାନ୍ଦବାଲି ଏନ୍ଏସିରେ ବିଧାୟକଙ୍କ ବାସଭବନ ପରିସରରେ ବିଜେଡି ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ସୁନ୍ଦରପୁର ପଞ୍ଚାୟତର 20 ପରିବାର ବିଧାୟକ ଡକ୍ଟର ବେମକେଶ ରାୟଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବନେତା ପହଲି ଦାସଙ୍କ ନେତୃତ୍ୱରେ ବିଜେଡି ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏଥିନେଇ ବିଧାୟକ ଶ୍ରୀ ରାୟ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଛନ୍ତି। ଏହି ମିଶ୍ରଣ ପର୍ବରେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ରଞ୍ଜନ ସାହୁ, ସାଂସଦଙ୍କ ପ୍ରତିନିଧି ଅଶୋକ ବଳ, ଯୁବ ନେତା ପ୍ରିନ୍ସ ରାକେଶ ନାୟକ, ନାରୀ ନେତ୍ରୀ ତଥା ଜିଲ୍ଲା ସମ୍ପାଦକ ମାନସୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।